ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଖୋଦ ବିଧାୟକଙ୍କ ଗାଁରେ ପ୍ରତାରିତ ଲୋକେ କଥା ଦେଇ ଭୁଲିଗଲେ ମୁଖ୍ୟମନ୍ତ୍ରୀ। 14 ବର୍ଷ ହେବ ଫଳକରେ ଅଟକିଛି ନଦୀ ବନ୍ଧ କାମ। ନୟାଗଡ଼ ଗଣିଆ ବ୍ଲକର ରାସଙ୍ଗ ଗାଁ, ବର୍ଷା ଦିନ ଆସିଲେ କେଉଁଟା ଗାଁ ଆଉ କେଉଁଟା ନଦୀ ଚିହ୍ନିବା କଷ୍ଟକର ହୋଇପଡ଼େ। ପ୍ରତିବର୍ଷ ମହାନଦୀରେ ବନ୍ୟା ଯୋଗୁଁ ବାସହରା ହୁଅନ୍ତି ଅନେକ ଲୋକେ। ଗାଁରେ ଚାଲେ ଡଙ୍ଗା, ନିଜ ଘର ଛାଡ଼ି ସ୍କୁଲ କି ଅଙ୍ଗନବାଡ଼ିରେ ଆଶ୍ରୟ ନିଅନ୍ତି ଲୋକେ। ଚାଷ ସହ ବାସଗୃହ ସବୁ କିଛି ବୁଡ଼ିଯାଏ ନଦୀ ଗର୍ଭରେ। ଲୋକଙ୍କ ସବୁ ସ୍ୱପ୍ନ ଓ ପରିଶ୍ରମକୁ ପାଣିର ପ୍ରଖର ସ୍ରୋତରେ ଭସାଇ ନିଏ ମହାନଦୀ। ତେବେ ଖୋଦ ବିଧାୟକ ଅରୁଣ ସାହୁଙ୍କ ଗାଁରେ ଏଭଳି ବିପର୍ଯ୍ୟୟ ଘଟୁଥିବା ବେଳେ ଏହାର ମୁକାବିଲା ପାଇଁ ନିଆଯାଉନି କୌଣସି ପଦକ୍ଷେପ। ଆମେ ଭାବିବା ସେମାନଙ୍କର ଆଗ୍ରହ ନାହିଁ। ଗୋଟେ ବାସ୍ତବରେ ଚାଷୀ କ'ଣ ଏଠି ଅବସ୍ଥା ଭୋଗୁଛି ବା ସ୍ଥାନୀୟ ବାସିନ୍ଦା କ'ଣ ଅବସ୍ଥା ଭୋଗୁଛି, ବନ୍ୟା ସମୟରେ ଯେଉଁଭଳି ଅବସ୍ଥାରେ ମହାନଦୀରେ ରାତିରେ ଶୋଇଥିବା ଲୋକ ଆସି ପାଣି ଚାରିପଟ ଲୋକଙ୍କୁ ଗାଁରେ ଘେରି ଯାଉଛି, ବିଭିନ୍ନ ପ୍ରକାର ସାପ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଆସି ରାତିରେ ପହଞ୍ଚନ୍ତି, ଦୀର୍ଘ ଦିନ ଧରି ପାଣି ଭିତରେ ଗାଁ ରହୁଛି, ଲାଇନ୍ ବି ରହୁନାହିଁ, ଲୋକଙ୍କର ଗାଈ ଗୋରୁ ଏମାନେ ସମସ୍ତେ ମଧ୍ୟ ଖାଇବାକୁ ପାଉନାହାନ୍ତି। ଏସବୁ ବ୍ୟବସ୍ଥା ଅବସ୍ଥା ନେଇକି ବାରମ୍ବାର ଆମେ ବି ଦାବି କରିଥିଲୁ ଯେ ଏଇଟା ମାଳବନ୍ଧ କରାଯାଉ। ବନ୍ୟା ଦୁର୍ଦ୍ଦଶାରୁ ମୁକ୍ତି ପାଇଁ 2009 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମଣିଭଦ୍ରାଠାରୁ ପତୁରିଆ ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 14 ବର୍ଷ ଅପେକ୍ଷା କରି ଫଳକ ଏବେ ଭାଙ୍ଗିବାକୁ ବସିଲାଣି, କିନ୍ତୁ ନଦୀବନ୍ଧ ନିର୍ମାଣ ପାଇଁ ମାଟି ଛୁଡ଼ିଏ ବି ପଡ଼ିଲାନି। ମୁଖ୍ୟମନ୍ତ୍ରୀ ଯଦି ଏମିତି ପ୍ରତାରଣା କରନ୍ତି ତାହେଲେ ଆଉ କାହା ପାଖରେ ଗୁହାରି କରିବେ ରାଜ୍ୟବାସୀ? ମରା ହେଇଛି ଆଜିକି 10-14 ବର୍ଷ ହେଲା, ମୁଖ୍ୟମନ୍ତ୍ରୀ ଆସିକି ଦେଲେ କରିବା ଏବେ ମାଳବନ୍ଧ। ଆପଣ ଡଙ୍ଗା ଏଠି ପଡ଼ୁଛି ଆଜ୍ଞା, ବର୍ଷା ଦିନ ସେ ନିଜେ ଜାଣିଛନ୍ତି ସବୁ, ଡଙ୍ଗା ଆଜ୍ଞା ଆମର ଏଠି ପାର ହେଉଛୁ, ଆଜି ପର୍ଯ୍ୟନ୍ତ ବିତିଗଲା ପର୍ଯ୍ୟନ୍ତ ହେଲାନି, ଆମର ବୟସ ହେଲାଣି ମରିବା ପାଇଁ, ତଥାପି ହେଇପାରିଲାନି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ। ତଥାପି କେବେ ସରକାର କରୁଛନ୍ତି କିଛି ଜଣାପଡ଼ୁନି, କ'ଣ ଏତେ ସରକାର ଚଲାଉଛନ୍ତି ମୁଁ ବୁଝିପାରୁନି। ଆମ ଏ ଅଞ୍ଚଳରେ ଯଦି ମହାନଦୀରେ ଅଳ୍ପ ପାଣି ହେଲା ଆମ ଏ ପାଟଟାକୁ ପାଣି ପଳାଇଯାଉଛି, ମାଳବନ୍ଧ ନ ହେବା ହେତୁ ଆମେ ଭାରି ହଇରାଣ ହେଉଛୁ। ଆମର ଏଠି ଜମିବାଡ଼ି ଗୁଡ଼ା ସବୁ ନଷ୍ଟ ହୋଇଯାଉଛି, ମୁଖ୍ୟମନ୍ତ୍ରୀ ଆମ ଏଇ ପଡ଼ିଆକୁ ଆସିଥିଲେ ସିଏ କହିଯାଇଥିଲେ ହଁ କରିଦେବା, ଆଜି ବନ୍ଧ ହେଇପାରୁନି। 14 ବର୍ଷ ଧରି କେବଳ ପ୍ରତିଶ୍ରୁତିରେ ଅଟକିଛି ନଦୀବନ୍ଧ ନିର୍ମାଣ। ନୟାଗଡ଼ର ମଣିଭଦ୍ରାଠାରୁ ପତୁରିଆ ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ ପାଇଁ 2009 ମସିହାରେ ଶୁଭ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ନୟାଗଡ଼ର ବିଧାୟକ ତଥା ରାଜ୍ୟ ସରକାରଙ୍କର ପୂର୍ବତନ ପାୱାରଫୁଲ୍ ମନ୍ତ୍ରୀ ଅରୁଣ ସାହୁଙ୍କ ଗାଁ। ତଥାପି ଏହି ଗାଁରେ 14 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଦେଇଥିବା ଶୁଭ ଆଜି ପର୍ଯ୍ୟନ୍ତ ଯୋଜନାରେ ରୂପାନ୍ତରିତ ହୋଇପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, 14 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଥିବା ବେଳେ କେବେ ପୂରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି? ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।